ମୋତେ ଆଜ୍ଞା ପ୍ରଥମରୁ ମୁଁ କହୁଛି ମୋତେ ଫସା ଯାଇଛି, ଫସା ଯାଉଛି ବି। ଦୁସରା କଥା ଏବେ ବି ଆଜ୍ଞା ମୋତେ ପନିଶମେଣ୍ଟ ଦିଆଯାଉଛି, ଦୁଇ ମାସ ହେଲା ଫସାଇ ଦିଆଯାଇଛି, ଦିଆଯାଉଛି ବି। ଜେଲ୍ ଭିତରେ ଦିଆଯାଉଛି ନିର୍ଯାତନା, ଦୁଇ ମାସ ଧରି ଚୌଦ୍ୱାର ଜେଲ୍ ଚାରିକାନ୍ଥ ଭିତରେ ଯନ୍ତ୍ରଣାରେ ଏଭଳି ଜଳୁଛନ୍ତି ଫଣ୍ଡ ସନ୍ଥ ସାରଥୀ। ମନେ ପଡ଼ୁଛି ଦୁଇ ଦଶନ୍ଧିର ଅୟସ ଆରାମର କଥା, ଭାଳି ହେଉଛନ୍ତି ପାପର ଭଣ୍ଡାର ଖୋଲି କିଭଳି ଲୁଟୁଥିଲେ ଜନତାଙ୍କ ଛାଳ ବୁହା ଅର୍ଥ, ଐଶ୍ୱର୍ଯ୍ୟର ପାହାଡ଼ ଉପରେ ବସି ଉଡ଼ାଉଥିଲେ ଅଧର୍ମର ଧ୍ୱଜା। ଏବେ ଅନ୍ତର୍ଦାହରେ କଲବଲ ହେଉଛନ୍ତି ସାରଥୀ, କୋର୍ଟରେ ହାଜିରା ପାଇଁ ଥରକୁ ଥର ଆସୁଛନ୍ତି ଚୌଦ୍ୱାରରୁ କଟକ SDGM କୋର୍ଟ। ବୁଧବାର ସାରଥୀଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଥିଲା କୋର୍ଟ। ବିବାଦୀୟ ଯୁବତୀ କୋର୍ଟରେ ଦେଇଥିବା ବୟାନ ଏବଂ ପରେ କ୍ରାଇମବ୍ରାଞ୍ଚ ପାଖରେ ଦାୟର ଏତଲା ସମ୍ପର୍କିତ ମାମଲାରେ ସାରଥୀଙ୍କୁ ହାଜର କରାଯାଇଥିଲା ଅଦାଲତରେ। ଚର୍ଚ୍ଚିତ ସାରଥୀଙ୍କ ମଳିନ ଚେହେରା ଦେଖିବାକୁ କୋର୍ଟ ପରିସରରେ ଲାଗିଥିଲା ଅସମ୍ଭବ ଭିଡ଼। ଆଉ ଥରେ ଶୁଣନ୍ତୁ କୋର୍ଟ ପରିସରରେ କ'ଣ କହିଥିଲେ ସାରଥୀ। ମୋତେ ଆଜ୍ଞା ପ୍ରଥମରୁ ମୁଁ କହୁଛି ମୋତେ ଫସା ଯାଇଛି, ଫସା ଯାଉଛି ବି। ଦୁସରା କଥା ଏବେ ବି ଆଜ୍ଞା ମୋତେ ପନିଶମେଣ୍ଟ ଦିଆଯାଉଛି, ଦୁଇ ମାସ ହେଲା। ମାନେ ଥ୍ୟାଙ୍କସ, ମାନେ ବର୍ତ୍ତମାନ ଭଗବାନ ଧନ୍ୟବାଦ, ଦୁଇ ମାସ ପରେ ମୁଁ ମଣିଷର ଆବାଜ ଶୁଣୁଛି, ମଣିଷ କଥା କହୁଛି। ଦୁଇ ମାସ ହେଲାଣି ଆଜ୍ଞା, ପନ୍ଦରଟା ଗଛ ଉଠିବି, କୌଣସି ମଣିଷଙ୍କ ପାଖକୁ ଥରେ ଯାଉନାହିଁ, ବହୁତ ହଇରାଣ କରାଯାଉଛି। ସାରଥୀ କୋର୍ଟରେ ହାଜର ହେବାବେଳେ ନାରାବାଜି କରିଥିଲେ ଲୋକେ। ସାରଥୀଙ୍କ ଜାମିନ ପାଇଁ ଓକିଲ କରିନଥିଲେ ଆବେଦନ କି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ମାଗିନଥିଲେ ଅନୁମତି। ଅକ୍ଟୋବର 13 ଯାଏଁ ସାରଥୀଙ୍କୁ ପଠାଇ ଦିଆଯାଇଛି ଜେଲ୍। ସାରଥୀଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗର ଉତ୍ତର କୋର୍ଟକୁ ଜଣାଯିବ ବୋଲି କହିଛନ୍ତି ତାଙ୍କ ଓକିଲ। ନାଇଁ, ଆଜି ମୋ ତରଫରୁ କୌଣସି ବେଲ୍ ପିଟିସନ୍ ଫାଇଲ୍ ହେଇନି ବା ତାକୁ କୌଣସି ରିମାଣ୍ଡ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଆବେଦନ କରିନାହିଁ, କାରଣ ଅଲରେଡ଼ି ରିମାଣ୍ଡ କରିବାର କୌଣସି ବି ଯଥାର୍ଥତା ନାହିଁ। କାରଣ ମିନିଟାଇମ୍ ପାଖାପାଖି 8 ତାରିଖରୁ ଆଜି ହେଇଗଲାଣି ଆପଣଙ୍କର ମାସେ 20 ଦିନ 22 ଦିନ, ବର୍ତ୍ତମାନ ଯାଏ ମଧ୍ୟ ସେମିତି କିଛି ଠୋସ୍ ପ୍ରମାଣ ତାଙ୍କ ବିରୋଧରେ ଆସିନାହିଁ। ପୂର୍ବ ମାମଲାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାରଥୀଙ୍କ ବୟାନ କୋର୍ଟରେ ଉପସ୍ଥାପନ କରାଯାଉଥିଲା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ETV News।